ଆଜି 25/8/2021 ବୁଧବାର ଯାତ୍ରା ଜଗତର କିଛି ବଚା ବଚା ଖବରକୁ ନେଇ ମୁଁ ଅଜିତ କୁମାର କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରିବାକୁ ଯାଉଛି ସମସ୍ତ ଡିଟେଲ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଚାଲନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ହେଉଛି 25/8/2021 ବୁଧବାର। ଗତକାଲି ଥିଲା 24/8/2021 ମଙ୍ଗଳବାର। ଗତକାଲି ଅନୁଷ୍ଠିତ ହେବାକୁ ଥିବା ପର୍ଜଙ୍ଗ ଢେଙ୍କାନାଳରେ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲର ପ୍ରଥମ ରଜନୀ ଜିଲ୍ଲାପାଳଙ୍କ ଅନୁମତି ନ ମିଳିବା ଯୋଗୁଁ ବନ୍ଦ କରାଯାଇଥିଲା, ଯାହାକି ଆଜି 25/8/2021 ବୁଧବାର ପୁନର୍ବାର ଅନୁଷ୍ଠିତ ହେବାକୁ ଯାଉଛି। ଯାତ୍ରା ଦୁନିଆ କଳାପ୍ରେମୀ ଦର୍ଶକମାନଙ୍କ ପାଇଁ ଯାତ୍ରା ଅନୁଷ୍ଠାନ ରଙ୍ଗମହଲ ତରଫରୁ ଆଜିର ଚର୍ଚ୍ଚିତ ନାଟକ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ଆଜି ହେଉଛି ଯାତ୍ରା ରଙ୍ଗମହଲର ପ୍ରଥମ ରଜନୀ। ଫ୍ରେଣ୍ଡସ୍, ବିରିପଦା ଯାତ୍ରା ପଡ଼ିଆ ସରବରଣୀ ପର୍ଜଙ୍ଗ ଢେଙ୍କାନାଳରେ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ରଙ୍ଗମହଲର ଆଜି ପ୍ରଥମ ରଜନୀ। ଏହି ପ୍ରଥମ ରଜନୀର ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଭେଟିଦେବ ତାର ବଛା ବଛା କଳାକାରମାନଙ୍କୁ ନେଇ ଏକ ଭିନ୍ନ ସ୍ୱାଦର ନାଟକ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ଅନୁସନ୍ଧାନ କରନ୍ତୁ ରଙ୍ଗୀନ ଦୁନିଆ ରଙ୍ଗୀନ ରଙ୍ଗ ମଞ୍ଚରେ ଯାତ୍ରା ରଙ୍ଗମହଲ ତାର ବଛା ବଛା କଳାକାରମାନଙ୍କୁ ନେଇ ଭେଟିଦେବ ତାର ଅନୁସନ୍ଧାନମୂଳକ ନାଟକ ବଡ଼ ଦାଣ୍ଡର ଭିକାରୀ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଓ ନିର୍ଦ୍ଦେଶିତ ସୁପରହିଟ୍ ସାମାଜିକ ନାଟକ ବଡ଼ ଦାଣ୍ଡର ଭିକାରୀ। ଫ୍ରେଣ୍ଡସ୍, ଯାତ୍ରା ଟିକେଟ୍କୁ ନେଇ ଆପଣମାନଙ୍କର ମତ କ'ଣ ରହିଛି ଓ ଏହି ନାଟକକୁ ଢେଙ୍କାନାଳ ପର୍ଯ୍ୟଙ୍ଗର ଦର୍ଶକମାନେ କିଭଳି ଭାବେ ଭଲ ପାଇବା ଦେବେ, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଖବର ଯାତ୍ରା ଦୁନିଆର କଳାକାରମାନଙ୍କ ଉପରେ ତଥ୍ୟ ସଠିକ୍ ଭାବେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲ୍କୁ ଭିଜିଟ୍ କରିଛନ୍ତି ତ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓର ଏକ ଦମଦାର ଟପିକ୍ ସହିତ। ସେତେପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର୍, ଜୟ ଜଗନ୍ନାଥ।